Hello all of you and welcome to our channel Nilesh Education। ତ ଆଜି ଆମେ ଜାଣିବା, ଦେଖ, ପ୍ଲସ୍ ଟୁ ପରୀକ୍ଷା 2023 ଯେଉଁମାନେ ବି ଦେଇଛନ୍ତି ବୋର୍ଡ଼ ପରୀକ୍ଷା, ଠିକ୍ ଅଛି, ତ ସେମାନଙ୍କ ପାଇଁ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସିଛି। କ'ଣ ନା ଯୁକ୍ତ ଦୁଇ ଅର୍ଥାତ୍ ପ୍ଲସ୍ ଟୁ ରେଜଲ୍ଟକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଠିକ୍ ଅଛି। କ'ଣ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ? 7 ମେରେ ସୂଚନା ଦେଇଛନ୍ତି ଆମର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ଠିକ୍ ଅଛି। କ'ଣ କହିଛନ୍ତି ନା ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ପ୍ଲସ୍ ଟୁ ପରୀକ୍ଷା ଫଳ, ଠିକ୍ ଅଛି। ସେ ନେଇ ଯାହା ବି ଅପଡ଼େଟ୍ ଆସିଛି, ମୁଁ ତୁମକୁ ଏହି ଭିଡ଼ିଓ ଜଣାଇବି, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଏବଂ ଦେଖ କେଉଁ ତାରିଖରେ ରେଜଲ୍ଟ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍, ଠିକ୍ ଅଛି। ତୁମର ରେଜଲ୍ଟ କେଉଁ ତାରିଖରେ ବାହାରିବ ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ ତୁମେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅ, ଠିକ୍ ଅଛି। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି, ଠିକ୍ ଅଛି। ତ ଯୁକ୍ତ ରେଜଲ୍ଟକୁ ନେଇ ଯାହା ବି ଅପଡ଼େଟ୍ ଆସିବ, ମୁଁ ଏଇ ଆମ ଚ୍ୟାନେଲରେ ଜଣାଇଦେବି, ଠିକ୍ ଅଛି। ତ ଦେଖ, ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ, ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହ ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରେ, ଠିକ୍ ଅଛି। ତୁମର ଯେଉଁ ପ୍ଲସ୍ ଟୁ ରେଜଲ୍ଟ ବାହାରିବ ନା ତୁମର ବିଜ୍ଞାନ ବାଣିଜ୍ୟ, ଠିକ୍ ଅଛି, ବିଜ୍ଞାନ ବାଣିଜ୍ୟରେ କ'ଣ ହେଇଯିବ ନା ଶେଷ ସପ୍ତାହରେ ପ୍ରକାଶ ପାଇବ। କିନ୍ତୁ କେଉଁ ତାରିଖ ଦେଖିବା। ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ, ଠିକ୍ ଅଛି। ତେବେ ଏପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ହୋଇନାହିଁ ଯେ କେଉଁ ତାରିଖରେ ବାହାରିବ। ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି କ'ଣ ନା ଖୁବ୍ ଶୀଘ୍ର ଏନେଇ କ'ଣ ନା ତାରିଖ ଘୋଷଣା କରାଯିବ, ଠିକ୍ ଅଛି। ସେହିପରି ଦେଖ, ତୁମର କ'ଣ କୁହାଯାଇଛି ନା ଦେଖ, ଏହା ଅଛି 7 ମେର ନ୍ୟୁଜ୍ଟି, ଠିକ୍ ଅଛି। ଦେଖ, ଏଠାରେ ଦେଖ, ଠିକ୍ ଅଛି, କ'ଣ କୁହାଯାଇଛି ନା ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ, ଠିକ୍ ଅଛି। ତ ଦେଖ, ଏଠାରେ କୁହାଯାଇଛି, ଠିକ୍ ଅଛି, ଡିଟେଲରେ ତୁମର କୁହାଯାଇଛି। ତ ଏଠାରେ ଦେଖ, ଠିକ୍ ଅଛି, ତୁମର କ'ଣ କୁହାଯାଇଛି ନା ସେହିପରି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖା ରବିବାର ଦିନ ଶେଷ ହେବ, ଠିକ୍ ଅଛି। ଚଳିତ ମାସ ଶେଷ ସୁଦ୍ଧା ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଅର୍ଥାତ୍ ତୁମର ଖାତା ଦେଖା ସରିଛି, ଠିକ୍ ଅଛି, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପିଲାମାନଙ୍କର। ସେହିପରି ଦେଖ, କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁନ୍ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ, ଠିକ୍ ଅଛି। ଜୁନ୍ ଦ୍ୱିତୀୟ ସପ୍ତାହରେ କ'ଣ ହେଇଯିବ ନା କଳା, ଠିକ୍ ଅଛି, ଆର୍ଟ୍ସ ଏବଂ ଧନ୍ଦାମୂଳକ ଅର୍ଥାତ୍ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ବାହାରିବ ଜୁନ୍ ଦ୍ୱିତୀୟ ସପ୍ତାହରେ। ସେହିପରି ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷାରେ 80% ଇଣ୍ଟରନାଲ୍ ଆସେସମେଣ୍ଟର 20% ବିଚାରକୁ ନେଇ ପ୍ରତ୍ୟେକ ବିଷୟରେ ମୂଲ୍ୟାୟନ ହେବ, ଠିକ୍ ଅଛି। ତ ବିଗତ ବର୍ଷ ଅର୍ଥାତ୍ ତୁମର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କ'ଣ ହେବ ନା 80% ଏବଂ 20% ବିଚାରକୁ ନେଇ ପ୍ରତ୍ୟେକ ମୂଲ୍ୟାୟନ ବିଷୟରେ କରାଯିବ, ଠିକ୍ ଅଛି। ଅର୍ଥାତ୍ ତୁମର 80% ପ୍ଲସ୍ 20% 100%ର ଏହି ମୂଲ୍ୟାଙ୍କନ ରଖାଯାଇଛି, ଠିକ୍ ଅଛି। ଠିକ୍ ଅଛି, ତ ଜାଣିପାରିଥିବ ନ୍ୟୁଜ୍ ଯାହା ରହିଥିଲା। ଏବଂ ଦେଖ, ମୁଁ ତୁମକୁ କହିବି କେଉଁ ଡେଟ୍, ଠିକ୍ ଅଛି। ତ ଦେଖ, ତୁମର କ'ଣ କୁହାଗଲା ନା ମେ ମାସର ଲାଷ୍ଟ ସପ୍ତାହ, ଠିକ୍ ଅଛି, ମେର ଶେଷ ସପ୍ତାହ। ତ 22ରୁ 23 ତାରିଖ ମଧ୍ୟରେ, ହୁଏତ ତୁମର 27 ତାରିଖ କିମ୍ବା 24 ତାରିଖ, ଠିକ୍ ଅଛି, 27 କିମ୍ବା 24 ତାରିଖରେ ତୁମର କ'ଣ ହେଇଯିବ ନା ରେଜଲ୍ଟ ପ୍ରକାଶ ପାଇବ। ଏନେଇ ମଧ୍ୟ ଖୁବ୍ ଶୀଘ୍ର ମନ୍ତ୍ରୀ ମଧ୍ୟ ସୂଚନା ଦେବେ, ଠିକ୍ ଅଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ତୁମକୁ ଏହି ଚ୍ୟାନେଲରେ ଜଣାଇ ନେବି, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିକି ଯାଅ ଭିଡ଼ିଓକୁ। ତ ଭିଡ଼ିଓକୁ ଏଣ୍ଡ କରିବେ। Thank you.